ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛୁ। ଥରେ ଦୈତ୍ୟଙ୍କ ଅତ୍ୟାଚାରରେ ମନୁଷ୍ୟ, ମୁନି, ଋଷି ଏବଂ ଦେବତାମାନେ ଅଧିକ ଭୟଭୀତ ହୋଇ ଦେବଦେବ ମହାଦେବଙ୍କ ପାଖରେ ପହଞ୍ଚିଲେ। ଅସୁରମାନଙ୍କ କବଳରୁ ସମସ୍ତ ପ୍ରାଣୀ ଜଗତକୁ ରକ୍ଷା କରିବାକୁ ପ୍ରାର୍ଥନା କଲେ। ଏହା ଶୁଣି ଦେବଦେବ ମହାଦେବ ବହୁତ କ୍ରୋଧିତ ହୋଇ ଦୈତ୍ୟମାନଙ୍କୁ ବିନାଶ କରିବା ପାଇଁ ବାହାରି ପଡ଼ିଲେ। ମା ପାର୍ବତୀ ମହାଦେବଙ୍କ ଅନୁପସ୍ଥିତିରେ ତାଙ୍କ ସୁରକ୍ଷା ପାଇଁ ତାଙ୍କ ଦେହର ଲେପର ମଇଳାକୁ ନେଇ ଏକ ମଣିଷ ଆକୃତି ଦେଲେ। ମନ୍ତ୍ର ଉଚ୍ଚାରଣ କରି ତା ମଧ୍ୟରେ ଜୀବନ ପ୍ରଦାନ ମଧ୍ୟ କଲେ। ସେ ତାଙ୍କୁ ନିଜର ପୁତ୍ର ବୋଲି କହି ଗଣେଶ ନାମ ରଖିଲେ। ଗଣେଶଙ୍କୁ ସେ ଦ୍ୱାର ପାଖରେ ପ୍ରହରା ଦେବାକୁ କହିଲେ ଏବଂ ସ୍ନାନ ସାରି ନ ଆସିବା ପୂର୍ବରୁ କାହାକୁ ଭିତରକୁ ନ ଛାଡ଼ିବାକୁ ଆଦେଶ ଦେଇ ସ୍ନାନ କରିବାକୁ ଚାଲିଗଲେ। ଶ୍ରୀ ଗଣେଶ ପ୍ରହରା ଦେବା ସମୟରେ ମହାଦେବ ଦୁଷ୍ଟ ଦୈତ୍ୟମାନଙ୍କୁ ସଂହାର କରି ସେଠାରେ ପହଞ୍ଚିଲେ। ପହଞ୍ଚି ମା ପାର୍ବତୀଙ୍କୁ ଭେଟିବାକୁ ଚାହିଁଲେ, କିନ୍ତୁ ଗଣେଶ ତାଙ୍କ ମାର୍ଗରେ ବାଧା ଦେଇ କହିଲେ, ସ୍ନାନ ଗୃହକୁ ଯିବା ପାଇଁ କାହାକୁ ଅନୁମତି ନାହିଁ। ମହାଦେବ କହିଲେ, କିଏ ତୁମେ ବାଳକ? ମୋ ମାର୍ଗ କାହିଁ ଅବରୋଧ କରୁଛ? ଗଣେଶ କହିଲେ, ମୋ ପରିଚୟ ନ ମାଗି ଏଠାରୁ ଚାଲିଯାଅ। ଗଣେଶଙ୍କର ଏପରି ବ୍ୟବହାରରେ ମହାଦେବ ବହୁତ କ୍ରୋଧିତ ହୋଇଗଲେ ଏବଂ ଶେଷ ଥର ପାଇଁ ଗଣେଶଙ୍କୁ ମାର୍ଗ ଛାଡ଼ିବାକୁ କହିଲେ, କିନ୍ତୁ ଗଣେଶ ତାଙ୍କୁ ଫେରିଯିବା ପାଇଁ କହିଲେ। ଏହାପରେ ମହାଦେବ ଓ ଗଣେଶଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା ଏବଂ ତାର ପ୍ରଭାବ ସମଗ୍ର ସୃଷ୍ଟି ଉପରେ ପଡ଼ିବାକୁ ଲାଗିଲା। ଏହା ଦେଖି ଭଗବାନ ବିଷ୍ଣୁ, ବ୍ରହ୍ମା ଏବଂ ସମସ୍ତ ଦେବତା ସେଠାରେ ପହଞ୍ଚିଲେ। ଗଣେଶଙ୍କୁ ତାଙ୍କର ବ୍ୟବହାର ପାଇଁ ମହାଦେବଙ୍କ ପାଖରେ କ୍ଷମା ମାଗିବାକୁ କହିଲେ, କିନ୍ତୁ ଗଣେଶ କହିଲେ ଯେ କ୍ଷମା ମୋତେ ନୁହେଁ, ତାଙ୍କୁ ମାଗିବାକୁ କୁହନ୍ତୁ, କାରଣ ମାତାଙ୍କ ଆଦେଶ ଜାଣି ବି ସ୍ନାନ ଗୃହରେ ସେ ପ୍ରବେଶ କରିବାକୁ ଚାହୁଁଥିଲେ। ଯଦି ସେ କ୍ଷମା ମାଗନ୍ତି, ତାହେଲେ ମୁଁ ଯୁଦ୍ଧରୁ ବିରାମ ନେବି। ଏହା ଶୁଣି ମହାଦେବ ଆହୁରି କ୍ରୋଧିତ ହୋଇ ତାଙ୍କ ତ୍ରିଶୂଳରେ ଗଣେଶଙ୍କୁ ପ୍ରହାର କଲେ। ତ୍ରିଶୂଳରେ ଗଣେଶଙ୍କର ମସ୍ତକ ତାଙ୍କ ଦେହରୁ ଅଲଗା ହୋଇ ମଙ୍ଗଳ ଗ୍ରହରେ ଯାଇ ପଡ଼ିଲା। ଗଣେଶଙ୍କ ଚିତ୍କାର ଶୁଣି ମା ପାର୍ବତୀ ବାହାରକୁ ଆସି ଦେଖନ୍ତି ତ ମହାଦେବଙ୍କ ତ୍ରିଶୂଳରେ ଗଣେଶଙ୍କ ମସ୍ତକ କଟିଯାଇଛି। ମା ପାର୍ବତୀ ଏହା ଦେଖି ବହୁତ ଦୁଃଖୀ ହୋଇ କାନ୍ଦି କାନ୍ଦି ମହାଦେବଙ୍କୁ କହିଲେ, ହେ ଦେବ, ଆପଣ ଏ କ'ଣ କଲେ? ମୋ ପୁତ୍ରର ଜୀବନ ନେଇଗଲେ। ଏହା ଆପଣ ଉଚିତ କଲେ ନାହିଁ। ମା ପାର୍ବତୀ କାନ୍ଦୁଥିବାର ଦେଖି ମହାଦେବଙ୍କର କ୍ରୋଧ ଶାନ୍ତ ହୋଇଗଲା। ସେ କ୍ରୋଧରେ ଏମିତି ଅନର୍ଥ କରିଦେଇଛନ୍ତି ବୋଲି ମା ପାର୍ବତୀଙ୍କୁ କହିଲେ। ମା ପାର୍ବତୀ ଗଣେଶଙ୍କ ପ୍ରାଣ ଫେରି ପାଇବା ପାଇଁ ମହାଦେବଙ୍କ ପାଖରେ ପ୍ରାର୍ଥନା କଲେ। ଏହା ଶୁଣି ମହାଦେବ କହିଲେ ଯେ ମୋ ତ୍ରିଶୂଳରେ ଗଣେଶଙ୍କର ପ୍ରାଣ ଯାଇଛି, ସେଥିପାଇଁ ଗଣେଶଙ୍କ ପ୍ରାଣ ଫେରାଇବା ସମ୍ଭବ ନୁହେଁ। ଏହା ଶୁଣି ମା ପାର୍ବତୀ ବହୁତ କ୍ରୋଧିତ ହୋଇ ସମସ୍ତ ସଂସାରକୁ ନଷ୍ଟ କରିଦେବେ ବୋଲି କହିଲେ। ଏକଥା ଶୁଣି ସମସ୍ତ ଦେବତାମାନେ ଚିନ୍ତାରେ ପଡ଼ିଗଲେ। ଏସବୁ ଦେଖି ବ୍ରହ୍ମା ଏକ ଉପାୟ ମହାଦେବଙ୍କୁ ବତାଇଲେ। କହିଲେ, ହେ ମହାଦେବ, ବାଳକ ଗଣେଶଙ୍କୁ ଜୀବିତ କରିହେବ। ଏଥିପାଇଁ ଆପଣ ଏମିତି ଏକ ବାଳକର ମସ୍ତକ ଆଣନ୍ତୁ, ଯାହାର ମସ୍ତକ ଆପଣଙ୍କ ତ୍ରିଶୂଳରେ କଟିନଥିବ। ଆପଣ ଆପଣଙ୍କ ଶିବଗଣଙ୍କୁ କୁହନ୍ତୁ, ସେ ଉତ୍ତର ଦିଗରେ ଯିବେ ଏବଂ ଏମିତି ଏକ ବାଳକର ମସ୍ତକ ଆଣିବେ, ଯିଏ ଉତ୍ତର ଦିଗକୁ ମୁହଁ କରି ଶୋଇଥିବ ଓ ତାର ମା ତା ଆଡ଼କୁ ପିଠି ଦେଇ ଶୋଇଥିବ। ତାହେଲେ ଗଣେଶଙ୍କ ମସ୍ତକ ଯୋଡ଼ି ହୋଇପାରିବ। ଏହା ଶୁଣି ମହାଦେବଙ୍କ ସମେତ ସମସ୍ତ ଦେବତା ଉଚିତ ଭାବିଲେ ଏବଂ ମହାଦେବ ତାଙ୍କ ଗଣଙ୍କୁ ଆଦେଶ ଦେଲେ। ଗଣମାନେ ଆଦେଶ ପାଇ ଉତ୍ତର ଦିଗରେ ଗଲେ। ବହୁ ସମୟ ଖୋଜିଲା ପରେ ସେ ଏକ ହାତୀ ଓ ତାର ଛୁଆକୁ ଶୋଇଥିବାର ଦେଖିଲେ, ଯାହାର ମୁହଁ ଉତ୍ତରକୁ ଥିଲା ଓ ତାର ମା ତା ଆଡ଼କୁ ପିଠି କରି ଶୋଇଥିଲା। ସେମାନେ ସେ ହାତୀ ଛୁଆର ମୁଣ୍ଡ ନେଇ କୈଳାସ ଫେରିଗଲେ। ସେ ହାତୀ ଛୁଆର ମୁଣ୍ଡକୁ ଯୋଡ଼ି ଗଣେଶଙ୍କୁ ପୁଣି ଥରେ ଜୀବିତ କରାଗଲା। ମା ପାର୍ବତୀ ଗଣେଶଙ୍କର ହାତୀ ମୁଣ୍ଡ ଦେଖି ବହୁତ ଦୁଃଖୀ ହୋଇ କହିଲେ, ହେ ସ୍ୱାମୀ, ଗଣେଶଙ୍କୁ ହାତୀ ମୁଣ୍ଡରେ ଦେଖି ସମସ୍ତ ସଂସାର ତାଙ୍କ ଉପରେ ପରିହାସ କରିବ। ଏହା ଶୁଣି ମହାଦେବ ଗଣେଶଙ୍କୁ ବରଦାନ ଦେଲେ ଯେ ଆଜିଠାରୁ କୌଣସି ଶୁଭ କାର୍ଯ୍ୟ ହେବା ପୂର୍ବରୁ ଗଣେଶଙ୍କର ପୂଜା ହେବ ଏବଂ ଗଣେଶଙ୍କୁ ମଙ୍ଗଳ ମୂର୍ତ୍ତି ନାମରେ ସମଗ୍ର ସୃଷ୍ଟି ଜାଣିବ। ଏମିତି ହୋଇଥିଲା ଶ୍ରୀ ଗଣେଶଙ୍କର ଜନ୍ମ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାଇବା ସହ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ରହିଲୁ।